ସାଙ୍ଗମାନେ ଦେଖନ୍ତୁ ଏବେ ଆମେ ଉଠି ସାରିଲୁ। ଏ ଯେ ପଙ୍କୁ ଦେଖନ୍ତୁ ବୁଟ୍ ପିନ୍ଧୁଛି ଏଠି ଆମର ଏଠି ବାସୁଆ। এই ଦେଖନ୍ତୁ ଆମେ ଯେଉଁ ବିବାଦକୁ ଡାକି ଦେଇଛୁ ଆମେ ଏଇନା ଯିବୁ ଦୌଡ଼ିବାକୁ। ପ୍ଲିଜ୍ ଲାଇକ୍ କରିବେ। এই ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ ଆମେ ଆସି ପହଞ୍ଚିଲୁ ଖେଳ ପଡ଼ିଆଠି। ଆମେ ଆସିଛୁ ବାସୁଆ ମୁଁ ଆଉ ପଙ୍କୁ ଆଉ ବିବାଦ ଆଇଛନ୍ତି। ଏଠି ଦେଖନ୍ତୁ ବିବାଦ ଯାଇଛନ୍ତି ଆଉ ଆଜି କେହି ଆସିନାହାନ୍ତି। এই ଦେଖନ୍ତୁ এই ଖେଳ ପଡ଼ିଆ ଏଇଠି ଆମେ ଏକ୍ସରସାଇଜ୍ କରୁଛୁ। ଏଇଟା ଆମ ଗାଁ ଖେଳ ପଡ଼ିଆଟେ। ଆଜି କେହି ଆସିନାହାନ୍ତି ସବୁ ବାଧାରେ ଶୋଇଛନ୍ତି। ଆମର ଚାଇଁ ସିଏ ଯାଇଥିଲା ତାଙ୍କର କ'ଣ ବାହାଘର ଥିଲା ବୋଲି ସେଥିପାଇଁକା ସିଏ ଆସିନି। ଦେଖନ୍ତୁ ଆମେ ଏବେ ଯିବୁ ଦୌଡ଼ିବାକୁ। ଚାଲ ଦୌଡ଼ିବା ହେଲା। ଏବେ ଆମେ ଦୌଡ଼ିଲୁ ଆଉ ଦେଖନ୍ତୁ ଆମେ ଆଜି ଯିବୁ ବି ଭାଇଲି ବୁଲିବା। ଆମେ ଯଦି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ସାଙ୍ଗମାନେ ଏବେ ଆମେ ଆସି ଭାଇଲପୁରଠି ପହଞ୍ଚାଇଲୁ। ଆଉ ମାନେ ବହୁତ କଷ୍ଟ ଲାଗୁଛି ଦୌଡ଼ିବା ପାଇଁକା। ଆଉ ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ବହୁତ ସାହାଯ୍ୟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ମୋତେ ବହୁତ ହେଲ୍ପ କରୁଛନ୍ତି ଆସିବାରେ। ମାନେ ମୁଁ ଏକୁଟିଆ ହେଇଥିଲେ ଭୟରେ ଆସନ୍ତିନି। ତିନିଟା ତ ବହୁତ ଭୟ ଲାଗିବ। ସମସ୍ତେ ଆସନ୍ତି ବିବାଦ ଆଉ ପଙ୍କୁ ବାସୁଆ ଆମ ଚାଇଁ ମିଟୁ ଏମିତି ସମସ୍ତେ ଆସିବାର ସିନା ମୁଁ ଆସିଛି ମାନେ ବହୁତ ଡର ଲାଗନ୍ତା। ସାଙ୍ଗ ହେଇକି ଆଉଛୁ ଆଉ ନିହାତି ସବସ୍କ୍ରାଇବ୍ କରିବେ। ମାନେ ଦେଖନ୍ତୁ ଏବେ ଆସି ଆମେ ପହଞ୍ଚି ସାରିଲୁ ଏଠି ଫିଲ୍ଡ ଦେଖନ୍ତୁ ଫିଲ୍ଡ ଏଠି ସେଠି ସମସ୍ତେ ବସିଛନ୍ତି। ଗୋଡ଼ ବହୁତ ଜୋରେ ଦର୍ଜ ହେଉଛି। ଏଠି ଦେଖନ୍ତୁ ବାସା ବଇଛି। ଏଠି ପଙ୍କୁ ଆଉ ବିବାଦ ବସନ୍ତି। ଚାଲ ଏକ୍ସରସାଇଜ୍ କରିବା। ଆମମାନେ ଦେଖନ୍ତୁ ମୁଁ ସିକ୍ସ ପ୍ୟାକ୍ ପାଇଁକା ଏକ୍ସରସାଇଜ୍ କରୁଛି। ଏଠି ପଙ୍କୁ ପୁଷ ମାରୁଛି। ବର୍ଷା ହେଲେ ଆଜି ଅଳ୍ପ ଏକ୍ସରସାଇଜ୍ କରିକି ପଳେଇବୁ। ଦେଖନ୍ତୁ ହାଲକାରେ ଟିକେ ଟିକେ ଅଳ୍ପ ଝିପି ଝିପି ବର୍ଷା ହେଉଛି। ମୁଁ ସିକ୍ସ ପ୍ୟାକ୍ ପାଇଁ କରୁଛି। ଏବେ ମୁଁ ଡିପ୍ସ ମାରୁଛି ନା ଦଣ୍ଡ ମାରୁଛି। ପଙ୍କୁ ସେଠି ସିକ୍ସ ପ୍ୟାକ୍ ପାଇଁକା ଏକ୍ସରସାଇଜ୍ କରୁଛି। ଦେଖନ୍ତୁ ସାନ ଏଇ ଲେଗ୍ ପାଇଁ ମାରୁଛି। ପଙ୍କୁ ହ୍ୟାଣ୍ଡ ପାଇଁ ମାରୁଛି। ଦେଖନ୍ତୁ ସାନ ଏଇ ଚାରିଟା ଏଇଟା ଧରିକି ମାରୁଛି ଲେଗ୍ ପାଇଁ। ଏଇଥିରେ ବଡି ବନେଇବା ପାଇଁ ଏଇଟା କରୁଛୁ ଆମେ। ଦେଖନ୍ତୁ ବାସ ଏଠି କରୁଛି ମୁଁ ବି କରୁଛି। ଗो ଲେଗ୍ ମାରେ। ये सब लेग पे एक्सरसाइज। ये अंटा
ବାସୁ ଆଜି ଏକୁଟିଆ ଟିକି ପିଲାଟା ହେଇଛି। ଏଠି ଦେଖିପାରୁଥିବେ ସାନର ଆଉ ବାସୁଆର କରୁଛନ୍ତି ଶିଶିପା ପାଇଁକା। ବାସୁଆ କଷ୍ଟ କରୁଛି ଆଜି ଟିକି ପିଲାଟା ହେଇଛି। ଆଉ ସମସ୍ତେ ଚାହିଁ ତ ଯାଇଥିଲା ଆରି ତାଙ୍କ ବାହାଘରରେ, ସେ ଉଠି ପାରିନି ଆଜି। ମାନେ ଦେଖିପାରୁଥିବେ ଟିକେ ସାନ କରୁଛି ପେଟ କମିବା ପାଇଁକା। ସବୁଥରକୁ ହେଉଛି ଭଲ। କେମିତି କରୁଛି ସାନ, ଭାରି କଷ୍ଟ ଇଏ। ସାଙ୍ଗମାନେ ଏଠି ବିବାଦ ଆସି ଏକ୍ସରସାଇଜ କରୁଛନ୍ତି। ମୁଁ ଏଠି ବିବାଦଠୁ ଶିଖିଛି। ବିବାଦ ଏକ୍ସରସାଇଜ ବହୁତ ଭଲ କରୁଛନ୍ତି। ଆଉ ମୁଁ ଗୋଟେ ଶିଖିଛି, ଇଏ କିନ୍ତୁ ମୋଠୁ ଭଲ କରିବେନି, ଭଲ କରୁଛନ୍ତି। ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।